ଥରେ ଦୁନିଆର ବଡ଼ କମ୍ପାନୀରେ ଭାରତୀୟ ସିଇଓ। ମାଇକ୍ରୋସଫ୍ଟରେ ସତ୍ୟ ନଡେଲା, ଗୁଗଲର ପ୍ୟାରେଣ୍ଟ କମ୍ପାନୀ ଆଲଫାବେଟ୍ରେ ସୁନ୍ଦର ପିଚାଇ, ଅଡୋବ୍ରେ ଶାନ୍ତନୁ ନାରାୟଣ, ଆଇବିଏମ୍ରେ ଅରବିନ୍ଦ କୃଷ୍ଣାଙ୍କ ଭଳି ଭାରତୀୟ ସିଇଓଙ୍କ ଦକ୍ଷତାକୁ ଦେଖିସାରିଛି ଦୁନିଆ। ଏବେ ଆଉ ଜଣେ ଦକ୍ଷ ଭାରତୀୟ ସମ୍ଭାଳିବେ ବଡ଼ ଦାୟିତ୍ୱ। ଆଜ୍ଞା ହଁ, ପରାଗ ଅଗ୍ରୱାଲ ହୋଇଛନ୍ତି ଟ୍ୱିଟରର ନୂତନ ସିଇଓ। ଏହାକୁ ନେଇ ପ୍ରତିକ୍ରିୟା ରଖିଲେ ଟ୍ୱିଟରର କୋଫାଉଣ୍ଡର ଜେକ୍ ଡୋର୍ସି। କହିଲେ, ମୋର ପରାଗଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ସୂଚନାଯୋଗ୍ୟ ଯେ 2006ରେ ନିଜ ସାଥୀମାନଙ୍କ ସହ ମିଶି ଟ୍ୱିଟରର ପ୍ରତିଷ୍ଠା କରିଥିଲେ ଜେକ୍ ଡୋର୍ସି। ତେବେ ଜେକ୍ କମ୍ପାନୀର ସିଇଓ ପଦରୁ ଇସ୍ତଫା ଦେବା ପରେ ପରାଗ ଅଗ୍ରୱାଲ ଟ୍ୱିଟରର ନୂତନ ସିଇଓ ଭାବରେ ନିଯୁକ୍ତି ପାଇଛନ୍ତି। 10 ବର୍ଷ ପୂର୍ବରୁ ଟ୍ୱିଟର ଜଏନ୍ କରିଥିବା ପରାଗ ଏବେ ପର୍ଯ୍ୟନ୍ତ କମ୍ପାନୀରେ ଚିଫ୍ ଟେକ୍ନୋଲୋଜି ଅଫିସର ହିସାବରେ ଦାୟିତ୍ୱ ନିର୍ବାହ କରୁଥିଲେ। 37 ବର୍ଷ ବୟସର ପରାଗଙ୍କ ପାଇଁ ଅଳ୍ପ ବୟସରୁ ଟ୍ୱିଟରର ସିଇଓ ହେବା ଏକ ବଡ଼ ଉପଲବ୍ଧି ବୋଲି ସେ ମତ ପ୍ରକାଶ କରିଛନ୍ତି। ଆଇଆଇଟି ବମ୍ବେରେ ଶିକ୍ଷାଗତ ଯୋଗ୍ୟତା ହାସଲ କରିଥିବା ପରାଗଙ୍କର ଘର ଆଜମେରରେ। ସେ ଏବେ ଦୁନିଆର ଟପ୍ 500 କମ୍ପାନୀର ସବୁଠୁ ଅଳ୍ପ ବୟସ୍କ ସିଇଓ ଭାବେ ପରିଚିତ। ଟ୍ୱିଟର ପୂର୍ବରୁ ମାଇକ୍ରୋସଫ୍ଟ ଏବଂ ୟାହୁରେ ଲମ୍ବା ସମୟ ଧରି କାମ କରିସାରିଛନ୍ତି ପରାଗ। ଟ୍ୱିଟର ଫାଉଣ୍ଡର ଜେକ୍ ଡୋର୍ସି ଟ୍ୱିଟର ଷ୍ଟାଫ୍ଙ୍କ ପାଇଁ ଲେଖିଥିବା ଶେଷ ଚିଠିରେ ଏହା ଉଲ୍ଲେଖ କରିଛନ୍ତି ଯେ, ମୁଁ ଭାବୁଛି ଏବେ ଟ୍ୱିଟର ନିଜ ସଂସ୍ଥାପକଠାରୁ ଅଲଗା ହେବା ପାଇଁ ଏକଦମ୍ ପ୍ରସ୍ତୁତ ଅଛି। ପରାଗ ଶେଷ 10 ବର୍ଷରେ ନିଜର ସ୍କିଲ୍ ଓ ଦିଲ୍କୁ ପ୍ରମାଣ କରିସାରିଛନ୍ତି। ତାଙ୍କ ଉପରେ ମୋର ଦୃଢ଼ ବିଶ୍ୱାସ ଅଛି। ପରାଗ କମ୍ପାନୀର ସୁବିଧା ଅସୁବିଧାକୁ ଗମ୍ଭୀରତାର ସହ ପରଖିଛନ୍ତି। ବୋର୍ଡ ସବୁ ବିକଳ୍ପ ଉପରେ କାମ କରିବା ପରେ ସର୍ବସମ୍ମତିରେ ଏ ନିଷ୍ପତ୍ତି ନିଆଯାଇଛି ଯେ ପରାଗ ହିଁ କମ୍ପାନୀର ସିଇଓ ହେବା ପାଇଁ ସବୁଠୁ ଯୋଗ୍ୟ। ତେବେ 2022 ପର୍ଯ୍ୟନ୍ତ କମ୍ପାନୀ ବୋର୍ଡରେ ରହିବେ ଟ୍ୱିଟରର କୋ ଫାଉଣ୍ଡର ଜେକ୍ ଡୋର୍ସି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।